ନେତବେ ଆଜି ଯଦି କହିବା ଅନେକ ବାଦ ବିବାଦ ଏବଂ ଅପେକ୍ଷାରେ ଆଜି ଅନ୍ତ ଘଟିଛି କେନ୍ଦ୍ର ଉଡ଼ାଣ ଯୋଜନାରେ ଆଜି ଜୟପୁରରେ ଉଡ଼ାଣ ସେବାର ଶୁଭାରମ୍ଭ କରିଛି ଏବଂ ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିଛନ୍ତି ଏବଂ ପ୍ରଥମ ଯଦି କହିବା ଜୟପୁର ବିମାନବନ୍ଦରରେ ଏବେ ଭୁବନେଶ୍ୱରରୁ ବିମାନ ଆସିଛି ଏବଂ ବିମାନ ଆସିକି ଏଇଠି ବର୍ତ୍ତମାନ ପହଞ୍ଚିଛି ଇଏ ପୁରା ଏୟାରପୋର୍ଟର ଦୃଶ୍ୟ ଦେଖିପାରୁଥିବେ କି କେଉଁଭଳି ଭାବରେ ଜନଗହଳି ରହିଛି ଜନସମୁଦ୍ର ରହିଛି ଏବଂ ଦେଖିପାରୁଥିବେ କେନ୍ଦ୍ରୀୟ ଉଡ଼ାଣ ଯୋଜନାକୁ ନେଇକି କେନ୍ଦ୍ର ତରଫରୁ ଯେଉଁ ଉଡ଼ାଣ ଯୋଜନାକୁ ସାମିଲ କରାଯାଇଛି ତାକୁ ନେଇକି ସର୍ବଦଳୀୟ ସବୁ ଦଳର ନେତାମାନେ ଯଦି ଦେଖିବେ ଦେଖିପାରୁଥିବେ ସବୁ ଦଳର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ରହିଛନ୍ତି ତା ସହିତ ଶହ ଶହ ସହରବାସୀ ମଧ୍ୟ ରହିଛନ୍ତି କୋରାପୁଟ ଜିଲ୍ଲାର ଅନେକ ଲୋକ ଏଠି ବର୍ତ୍ତମାନ ଆସି ଏକତ୍ରିତ ହୋଇଛନ୍ତି କି ଉଡ଼ାଣ ଯୋଜନାରେ ପ୍ରଥମ ବିମାନକୁ ସେମାନେ ଦେଖିବେ ଯେଉଁ ଯାତ୍ରୀମାନେ ବି ଆସୁଛନ୍ତି ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି କି ଯେଉଁ ଆଗମନ ରହିଛି ଏରାଇଭଲ୍ ରହିଛି ଯେଉଁପଟେ ଯାତ୍ରୀମାନେ ବିମାନରେ ଆସିଲା ପରେ ବିମାନବନ୍ଦର ବାହାରକୁ ବାହାରିବେ ଆମେ ସେଠିକାର ଦୃଶ୍ୟ ବି ଆମେ ଦେଖେଇବୁ କି ବିମାନବନ୍ଦରରେ କେଉଁଭଳି ଭାବରେ ଯାତ୍ରୀମାନେ ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ବି ଦେଖିପାରୁଥିବେ କଡ଼ାକଡ଼ି କରାଯାଇଛି ତା ସହିତ ଯେଉଁମାନେ ପ୍ରଥମ ଯାତ୍ରୀ ଆସୁଛନ୍ତି ସେମାନେ ମଧ୍ୟ ଦେଖିପାରୁଥିବେ ଏଠି ସେମାନଙ୍କ ପାଇଁ ସ୍ୱାଗତ ପାଇଁ ମଧ୍ୟ ସେଇଠି ବ୍ୟବସ୍ଥା କରାଯାଇଛି ଇଏ ପୁରା ଦୃଶ୍ୟ ଦେଖିପାରୁଥିବେ ପ୍ରଶାସନ ତରଫରୁ ମଧ୍ୟ ଯାହା ଯେତିକି ଯଦି କହିପାରିବା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରାଯାଇଛି ଏବଂ ଇଏ ଦେଖିପାରୁଥିବେ ପୁଷ୍ପମାଳ ଧରିକି ମଧ୍ୟ ପୁଷ୍ପ ଧରିକି ମଧ୍ୟ ଏଠି ରହିଛନ୍ତି କି ଯେଉଁ ଯାତ୍ରୀମାନେ ପ୍ରଥମେ ଭୁବନେଶ୍ୱରରୁ ବିମାନ ଯେତେବେଳେ ସେବା ଆରମ୍ଭ ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ତାର ଉଦ୍ଘାଟନ କଲେ ଯେଉଁ ଯାତ୍ରୀମାନେ ପ୍ରଥମେ ଯାତ୍ରା କରିକି ଭୁବନେଶ୍ୱର ଆସୁଛନ୍ତି ପାଖାପାଖି 1.5-2 ଘଣ୍ଟାର ଯାତ୍ରା ସେମାନେ କରିଛନ୍ତି ଏବଂ ସେମାନେ ବର୍ତ୍ତମାନ ଆସୁଛନ୍ତି ଇଏ ପୁରା ଆମେ ଏୟାରପୋର୍ଟର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ତାଜା ଚିତ୍ର କି ଯେଉଁ ଯାତ୍ରୀମାନେ ଏବେ ଆସୁଛନ୍ତି ସେମାନେ ବର୍ତ୍ତମାନ ଏବେ ଓହ୍ଲେଇବେ ଏବଂ ଯେଉଁ ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଯେଉଁ ରହିଛି ଚେକ୍ ଇନ୍ ଚେକ୍ ଆଉଟ୍ ଇଏ ସବୁ ଯେଉଁ ପ୍ରକ୍ରିୟା ରହିଛି ଯେମିତି ସମସ୍ତ ବିମାନବନ୍ଦରରେ ଆପଣ କେଉଁଠିକି ଯାତ୍ରା କରିବା ପୂର୍ବରୁ ଘଣ୍ଟାଏ ପୂର୍ବରୁ ବିମାନବନ୍ଦରରେ ପହଞ୍ଚିବାକୁ ପଡ଼ିବ ଏବଂ ଆପଣଙ୍କର ଯେଉଁ ସବୁ ଯାଞ୍ଚ ପ୍ରକ୍ରିୟା ରହିଛି ଲଗେଜ୍ର ଯାଞ୍ଚ ଆପଣଙ୍କର ସ୍କେନର ଇଏ ସବୁର ବ୍ୟବସ୍ଥା ଯାଞ୍ଚ କରାଯିବ ସେମିତି ଯେତେବେଳେ ଚେକ୍ ଆଉଟ୍ କରିବେ ଯାତ୍ରୀମାନେ ତାକୁ ନେଇକି ମଧ୍ୟ ସେତେବେଳେ ଘଣ୍ଟାଏ ସମୟ ଲାଗିଥାଏ ଏ ଯାତ୍ରୀମାନେ ଯେତେବେଳେ ବାହାରକୁ ବାହାରିବେ ସେମାନଙ୍କୁ ପୁଣି କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ ଏବଂ ଯାଞ୍ଚ କରିକି ସେମାନଙ୍କୁ ଛଡ଼ାଯିବ କି ବାହାରକୁ କେଉଁଭଳି ଭାବରେ ଯାତ୍ରୀମାନେ ବାହାରୁଛନ୍ତି ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି କି ଟିକେ ଭିଜୁଆଲ୍ ଦେଖେଇବେ ଆଗମନର ଯେଉଁ ଦୃଶ୍ୟ ରହିଛି କି ଯାତ୍ରୀମାନେ ବର୍ତ୍ତମାନ ବିମାନରୁ ଓହ୍ଲଉଛନ୍ତି ଏବଂ ଓହ୍ଲେଇକି ଆସୁଛନ୍ତି ଆଉ ମାତ୍ର କିଛି ସମୟର ବ୍ୟବଧାନ ପରେ ଯାତ୍ରୀମାନେ ଯେଉଁ ସବୁ ଯାତ୍ରୀ ଆସୁଛନ୍ତି ସେମାନେ ଏବେ ବିମାନବନ୍ଦରରୁ ବାହାରକୁ ବାହାରିବେ ଏବଂ ଜୟପୁରବାସୀ ମଧ୍ୟ ଅନେଇକି ବସିଛନ୍ତି ସମସ୍ତେ ଚାହିଁକି ବସିଛନ୍ତି ଏଠି ଗୋଟେ ଖୁସିର ମାହୋଲ ଏବେ ଦେଖିବାକୁ ମିଳୁଛି କି ଉଡ଼ାଣ ଯୋଜନାରେ ପ୍ରଥମ ଉଡ଼ାଣ ଏବେ ଆସିକି ଭୁବନେଶ୍ୱରରୁ ଜୟପୁର ପହଞ୍ଚୁଛି ଏବଂ ଜୟପୁରରେ ମାତ୍ର 15-20 ମିନିଟ୍ ସମୟ ରହିବା ପରେ ଏଠୁ ପୁଣି ଯେଉଁ ବିମାନ ରହିଛି ଇଣ୍ଡିଆ 1 Air ତରଫରୁ ଯେଉଁ ବିମାନ ଉଡ଼ାଣ ସେବା ଆରମ୍ଭ କରାଯାଇଛି ସେ ବିମାନ ପୁଣି ଏଠୁ ଯାଇକି ଯଦି କହିବା ବିଶାଖାପାଟନମ୍ ଯିବ ଏବଂ ବିଶାଖାପାଟନାରୁ ପୁଣି ଜୟପୁରରୁ ଭୁବନେଶ୍ୱର ପକ୍ଷ ଯିବ ଏବଂ ଦେଖିବେ ଆମ ପୂର୍ବରୁ ଆଉ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କିଛି ଯାତ୍ରୀଙ୍କର ସେମାନେ ମଧ୍ୟ ଏଠି ଆସିକି ଅପେକ୍ଷାରେ ରହିଛନ୍ତି କାହିଁକି ଯେଉଁ ବର୍ତ୍ତମାନ ବିମାନ ଉଡ଼ୁଛି ଇଏ ହେଉଛି 9 ଜଣିଆ ଯାତ୍ରୀବାହୀ ବିମାନ ଏବଂ ଏ 9 ଜଣିଆ ଯାତ୍ରୀବାହୀ ବିମାନରେ ପ୍ରଥମ ପର୍ଯ୍ୟାୟରେ ସେମାନେ ଯଦି କହିବେ 1,059 ଟଙ୍କା ମାତ୍ର ଦର ଦେଇକି ସେମାନେ ଏଇଠୁ ଯାତ୍ରା କରିବେ ଏବଂ ଖାସ କରି ଦେଖନ୍ତୁ କିଛି ଏଠି ଅତିଥି ମଧ୍ୟ ଅଛନ୍ତି ଅପେକ୍ଷା କରିଛନ୍ତି କି ଯେଉଁ ସବୁ ଯାତ୍ରୀମାନେ ଆଜି ବିମାନରେ ଉଡ଼ିକି ଏବେ ଭୁବନେଶ୍ୱରରୁ ଏଇଠିକି ଆସୁଛନ୍ତି ଆଜ୍ଞା ଦେଖନ୍ତୁ ଏବେ ଆଜି ପ୍ରଥମ ଉଡ଼ାଣ ଆସୁଛି ଭୁବନେଶ୍ୱରରୁ ଜୟପୁର ଆସୁଛି ଗୋଟେ ଇଏ କୋରାପୁଟ ପାଇଁ ଗର୍ବର ଗୌରବର ବିଷୟ ତ ତାକୁ ନେଇକି ଆପଣ କେତେ ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ଯୋଜନା କରିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଲୋକ ଏତେ ଖୁସି ଯେ ଅନରେବଲ୍ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଜୀ ଶ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଜୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ଆଉ ଆମର ଉଷାପାଡ଼ି ମ୍ୟାମ୍ ଆମର କଲେକ୍ଟର ଆଉ MP ସପ୍ତଗିରି ଅଲକା ଆମର MLA ତାରା ବାହିନୀପତି ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଦଉଛୁ ଆମେ ତାଙ୍କର ଲାଗି ଏ କାମ ହେଇଛି ଏଇଟା ବହୁତ ଦିନରୁ ଆମର ଟିମ୍ ଆଜି ଫୁଲଫିଲ୍ ହେଲା ଆପଣ ଦେଖୁଛନ୍ତି ଏଇଠି ଯେତେ ଉତ୍ସାହରେ ଅଛନ୍ତି ଲୋକ ଆପଣ ଦେଖୁଛନ୍ତି ଆଉ ଏଇଟା ଓନ୍ଲି ଥାର୍ଡ ଏୟାରପୋର୍ଟ ହେଉଛି ଓଡ଼ିଶାରେ ୱି ଆର୍ ଭେରି ମଚ୍ ହ୍ୟାପି ନାଓ ଭାବରେ ଏଭଳି ଭାବରେ ସ୍ୱାଗତ କରିବା ପାଇଁ ସବୁ ବ୍ୟବସ୍ଥା କରାଯାଇଛି ହାତରେ ପୁଷ୍ପ ଗୁଚ୍ଛା ରହିଛି ବିଭିନ୍ନ ପ୍ରକାର ମିଠେଇ ରହିଛି ବୁଦ୍ଧିଜୀବୀ ଅଛନ୍ତି ବରିଷ୍ଠ ନାଗରିକମାନେ ରହିଛନ୍ତି ସ୍ଥାନୀୟ ଜନସାଧାରଣମାନେ ରହିଛନ୍ତି ସେମାନଙ୍କୁ ପଚାରିବା ଆଜ୍ଞା ଦେଖନ୍ତୁ ଆଜି ବିମାନ ସେବାର ଲାଭ କୋରାପୁଟବାସୀ ଉଠାଇବେ ବିମାନ ସେବାର ଲାଭ କୋରାପୁଟବାସୀ ଉଠାଇବେ ଭେରି ଗ୍ରେଟ୍ ଫୁଲ୍ ଟୁ ଆୱର୍ ଅନରେବଲ୍ ଚିଫ୍ ମିନିଷ୍ଟର୍
and Government of India. It is all possible only due to you. You have given us an example very endured, and after following our significant team has become successful. Your role is entirely in this. But as a political leader, your role is entirely in this. We are very grateful. प्रथम विमान पहुंचिछि ए भुवनेश्वर उडीला जयपुर रे पहुंचिला किछ समय पूर्व एबे यात्री बाहर को बाहर रे केते खुशी अछन्ति प्रथम विमान पहुंचिछि खुशी कहि होग नै एटे कथा रे कहि परियुनु इट इज वेरी प्राउड मोमेंट जयपुर पीपल वी आर वेरी ग्रेटफुल टू नवीन पटनायक और हमर एमएलए सर अछन्ति भाईनपति बाबू हमर जो अछन्ति समस्त को वी आर वेरी थैंकफुल टू किंतु 9 सीटर इज वेरी नो सीटर होची चटटा दृश्य देखंतु ये प्रथम यात्री जो अच्छा कह बीजेपी वरिष्ठ नेता भृगवासी पात्र बाबू सार ए आसुं बाहर को बाहर सागर आलोचना करवा कि जरा आज केमती रही ये जो जरा रही आज केमती रही देखिपे संपूर्ण भाव सार को स्वागत कर प्रथम जात्री भाव से जयपुर विमानंदर ओह्ल से जयपुर विमानंदर बाहर सार प्रथम अर्गस को स्वागत सहित कोरापुट मटी को ये देखिपे स्थानीय विधायक तारा भाई प्रति उत्कंठार सहित समस्त जो अच्छा सप्तगिरी उल्लुका और स्थानीय जो शासक दल रही कह विजु जनता दल रो विधायक मैंने देखिपे भृगवासी पात्र जी आम राज्य बीजेपी वरिष्ठ नेता अच्छा सी आसी जयपुर विमानंदर में पहुंची ये पूरा आम दृश्य आपको देखा देखिपे भव्य संवर्धना कर समस्त अतिथि मानूबे भव्य संवर्धना कर समस्त यात्री मानू स्वागत दिखाई पुष्पमाल्य दिखाई ता सहित पुष्पमाल्य समस्त यात्री को देखिपे एवं विमानंदर में स्वागत कर पूरा ताजा चित्र आप अर्गस चैनल देखिपे टीवी पर्दार एक्सक्लूसिव चित्र आम देखा विमानंदर में प्रथम यात्री जो मैंने विमान उड़ी जयपुर मटी में ओह्ल जयपुर मटी में ओह्ल पहुंची आम आलोचना करवा प्रथम भृगवासी पात्र आज्ञा आसी आलोचना करवा राज्य बीजेपी वरिष्ठ नेता भी सी आगे आलोचना करवा आज रही प्रक्रिया यात्रा केते समय रही केते समय भितर सी आसिक पहुंची भुवनेश्वर जयपुर भुवनेश्वर उड़ीबा और जयपुर पहुंचा को लेकिन ये यात्रा केते कौन सुविधाजनक रखा कहीं केन्द्र उड़ान योजन प्रथम करापुटिया भावे सी विमान जो कह विमान सेवार लाभ उठाई कहीं सी भी यही मटर संतान सी भी कोरापुट मटर संतान कोरापुट मटी सी भी गौरव तो वर्तमान लोक भव्य संवर्धना करें पूरा विमानंदर आपको ताजा चित्र देखा कि जो विमान सेवार केन्द्र उड़ान योजन जो सामिल होगी वर्तमान आलोचना करिया भृगवासी सर सागे सर देखु कोरापुट तो ये गर्व गौरव ता सहित आप प्रथम कोरापुटिया जी कह किए प्रथम यात्रा आरंभ कर विमान रे माटी रे पहुंची गाँ माटी रे केते गर्व अनुभव करते बहुत खुशी आज अविभक्त कोरापुट जिला जयपुर दक्षिण ओडिशा पाई आज बहुत गर्वर कथा जे बहु लंबा समय धरी प्रतीक्षित उड़ा जहाज आज जयपुर आसी पहुंची समस्त को धन्यवाद जनाऊ विशेषकर जयपुर बासी अभिभक्त कोरापुट जिलार बासी जहार समस्त उद्यम आज यह संभव हो पारा जनसाधारण को सरकार को दिल्ली सरकार को ओडिशा सरकार को जिलार प्रशासन को समस्त को बहुत बहुत धन्यवाद समस्त को बहुत अभिनंदन उड़ाजहाज आड़ा हम एरोड्रम आड़ा हवा दरकार रिएक्शन शुभ बीजेपी वरिष्ठ नेता भृगवासी पात्र रही है रिएक्शन ना आज्ञा आप यात्रा करके आज आसी तो यात्रा के सुविधा थी कौन कौन सब बहुत भल लगे भगवान करें बस और ट्रेन अपेक्षा विमान सेवा अधिक लाभ बहुत बहुत भल बहुत भल सेना गोटा पहुंची गलो तो सुविधा है जयपुरवासी सुविधा है रिएक्शन शुभ पारे जो यात्री मैंने आसी रिएक्शन नौते
पूरा विमान बंदर दृश्य देखु भव्य जदि कह स्वागत भरपूर रही रही डेंसा बाजा बाजू लोकं जो जी मैंने आम को संवर्धना करवागत संवर्धना कर सबु जी जदि कह पुष्प माल्य दि जाए पूरा राज्य देखी पारे डेंसा नृत्य बाजा देखी पारे एटिकार स्थानीय बासिंदा मैंने केत खुशी अच्छा अनुभव कर आलोचना करवा स्थानीय स्थानीय जदि कह बासिंदा भाव से खुशी अच्छा भाई केत खुशी अच्छा जयपुर युव छात्र महिला तरफ आम विजु जनता दल तरफ नवीन पटनायक अशेष अशेष धन्यवाद रिएक्शन देखि पारे जो स्थानीय सब जो रही युवक मैंने मन में गोटे उत्कंठार महोल देखा मिली समस्ते एवं उभय राज्य सरकार और केंद्र सरकार को धन्यवाद देवार लगी कहीं प्रथम कर उड़ान सेवार लाभ उठे पार नौ जनिया विमान जयपुर विमान बंदर भुवनेश्वर में उड़ूँ विशाखापटनम उड़ूँ किंतु जो भाव में यात्री मान उत्कंठा रही विमान सेवार लाभ उठाई एक यात्री मान दाबी रही कि आगामी दिन में जदि विमान सेवा आहरी अधिका बढ़ा दी जापर जो सीट संख्या नौटार सीमित करी आदि करें आगामी दिन में हेतु जत्री भिड़ विमान बंदर अधिका देखा मिले जयपुर केन्द्र प्रस्तुत सतोष।